ଓଡ଼ିଶାରେ ଭୟଙ୍କର ହେବାରେ ଲାଗିଛି ବନ୍ୟାର ପରିସ୍ଥିତି। ରାଜ୍ୟରେ ପୂର୍ଣ୍ଣିମା ବଢ଼ାଉଛି ବନ୍ୟାର ସଂକଟ। ଜୁଆର କାରଣରୁ ପାଣି ଟାଣୁନି ସମୁଦ୍ର। नमस्कार मुझे आप देखते बीएल न्यूज ओडिया तेज आसत नजर पकड़ा पापागर खबर उपर जल्दी से डाउनलोड करूँ फोरफोन आप्लिकेसन डिस्क्रिप्सन लिंक अच्छे बहुत तुरंत पाँच पेटीएम क्या पचास टाँचा जल्दी करूँ। राज्य में पूर्णिमा बढ़ाऊँ बनार संकट। ଆଜି ପୂର୍ଣ୍ଣିମା ଥିବାରୁ ପାଣି ଟାଣୁନି ସମୁଦ୍ର। ତେବେ ଆହୁରି ତିନି ଦିନ ଲାଗିବ ଜଳ ନିଷ୍କାସନ ପାଇଁ। ବର୍ତ୍ତମାନ ପ୍ରତି ସେକେଣ୍ଡ ହୀରାକୁଦକୁ 3,69,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଏହାକୁ ନଜରରେ ରଖି ହୀରାକୁଦରୁ 24 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତେବେ ମୁଣ୍ଡଳୀରେ ସେକେଣ୍ଡ ପ୍ରତି 9,80,000 ଘନଫୁଟ ନିଷ୍କାସିତ ହେଉଛି। ତେବେ ହୀରାକୁଦରେ ଜଳ ଭଣ୍ଡାର ସ୍ତର ଏବେ ସ୍ଥିର ରହିଛି। ତେବେ ଶେଷ ଖବର ସୁଦ୍ଧା ଜଳ ଭଣ୍ଡାର ଜଳସ୍ତର 625.77 ଫୁଟ ରହିଥିଲା। ତେବେ ଏପର୍ଯ୍ୟନ୍ତ ମୋଟ 36 ଘାଇ ହୋଇଛି। ପୂର୍ଣ୍ଣିମା ପରେ ବନ୍ୟା ସ୍ଥିତିରେ ସୁଧାର ଆସିଯିବ ବୋଲି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ପୂର୍ଣ୍ଣିମା କାରଣରୁ ଏବେ ସମୁଦ୍ର ଜୁଆର ପାଣିକୁ ଠେଲିକି ରଖୁଛି। ସମୁଦ୍ର ଭିତରକୁ ପାଣି ଯିବାକୁ 10% ବି ସମୟ ମିଳୁନି। ତେବେ ବନ୍ୟା ସମୟରେ ସୃଷ୍ଟି ହୋଇଥିବା ଘଳିଆରୁ 729 ଘଳିଆ ମରାମତି ହୋଇଛି। ତେବେ ଘାଇ ମରାମତି କାମ ଆରମ୍ଭ ହୋଇଗଲାଣି। ତେବେ ଦତ୍ତପୁର ଯାଜପୁରରେ ଘାଇ ମରାମତି ରହିଛି। ଏହା ମଧ୍ୟରେ ମହାନଦୀରେ ଜଳସ୍ତର କମୁଛି। ତେବେ ମୟୂରଭଞ୍ଜରେ ମଧ୍ୟ ଘାଇ ମରାମତି କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ଜିଲ୍ଲାଗୁଡ଼ିକରେ ହେବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜି ଓ ଆସନ୍ତାକାଲି ବର୍ଷାର ସମ୍ଭାବନା ରହିଛି। ତେବେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ଆଉ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ଅନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଲା କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବାଲେଶ୍ୱର। ସେହିପରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ସମ୍ବଲପୁର, ଗଜପତି ଓ ବରଗଡ଼ରେ ବି ବର୍ଷାର ସମ୍ଭାବନା ରହିଛି। ଏପଟେ ଅଦ୍ୟାବଧି 6 ଜିଲ୍ଲାରେ 20%ରୁ ଅଧିକ ବର୍ଷା ରେକର୍ଡ କରାଯାଉଛି। ଏହି ଜିଲ୍ଲାଗୁଡ଼ିକ ହେଲା ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ମାଲକାନଗିରି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଜିର ପାଣିପାଗର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଲା ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ନମସ୍କାର।